ଗଜପତି ଜିଲ୍ଲା ପାଳାଠା ମୁଣ୍ଡିରେ ଜଳ ସଙ୍କଟ। ପାନୀୟ ଜଳ ସଙ୍କଟକୁ ନେଇ ବର୍ଷ ବର୍ଷ ଧରି ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକ, ଯାହାକୁ ନେଇ ଜନସ୍ୱାସ୍ଥ୍ୟ ବିଭାଗକୁ ଦାୟୀ କରିଛନ୍ତି ଲୋକ। ପ୍ରତିବର୍ଷ ଜାନୁଆରୀ ମାସରେ ମହେନ୍ଦ୍ରା ତନିଆ ନଦୀରେ ଏକ ଅସ୍ଥାୟୀ ବନ୍ଧ କରାଯାଇ ପାନୀୟ ଜଳ ସଂରକ୍ଷଣ କରାଯାଏ। ସେହି ଜଳକୁ ପ୍ରକ୍ରିୟାକରଣ କରାଯାଇ ପାନୀୟ ଜଳ ଭାବେ ଜନସ୍ୱାସ୍ଥ୍ୟ ବିଭାଗ ପାଇପ୍ ଯୋଗେ ଘରେ ଘରେ ଓ ଷ୍ଟାର୍ଟପୋଷ୍ଟ ମାଧ୍ୟମରେ ସାହି ସାହିରେ ପାନୀୟ ଜଳ ଯୋଗାଉଥିଲା। କିନ୍ତୁ ଚଳିତ ବର୍ଷ ମହେନ୍ଦ୍ରା ତନିଆ ନଦୀ ଉପରେ ଅସ୍ଥାୟୀ ବନ୍ଧ ଏପ୍ରିଲ ମାସ ଯାଏ ନିର୍ମାଣ ନ ହେବାରୁ ନା ପାଣି ଗଚ୍ଛିତ ହୋଇ ରହିପାରିଲା, ନା ଜନସ୍ୱାସ୍ଥ୍ୟ ବିଭାଗ ଲୋକଙ୍କୁ ପାନୀୟ ଜଳ ଯୋଗାଇ ପାରିଲା। ସହରର 16 ୱାର୍ଡ ମଧ୍ୟରୁ ଅଧିକାଂଶ ୱାର୍ଡରେ ପାନୀୟ ଜଳ ଦିନକୁ 2 ବେଳା ପାଣି ସପ୍ଲାଏ ହୋଇପାରୁନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ବଢ଼ିଛି ଜନ ଅସନ୍ତୋଷ। ମୁଁ ପାଳାକିଣୀ ନଦୀର ପାଣି କେବେ ଶୁଖିବାଟା ଶୁଣିନି ଆଗରୁ, ମାନେ ମୋ ବାପା ଗୋସାଇ ବାପାଠୁ ଶୁଣିନି କି ମୋ ଆଖିରେ କେବେ ଦେଖିନି, କିନ୍ତୁ ଏ ବର୍ଷ ମାର୍ଚ୍ଚ ମାସରୁ ଏକା ନଦୀ ଶୁଖିଗଲାଣି। ମୁଁ ଜିଲ୍ଲା ପ୍ରଶାସନ ଆଉ PSD ପ୍ରଶାସନ ରାଜ୍ୟ ସରକାରଙ୍କୁ ମାନେ ରିକ୍ୱେଷ୍ଟ କରୁଛି, ବର୍ତ୍ତମାନ ଯେତିକି ନାଳ ଆକାରରେ ପାଣି ଧାରଟା ଯାଉଛି ତାକୁ ବସ୍ତାରେ ବାନ୍ଧିକିରି ତାକୁ ବର୍ତ୍ତମାନ ପାଣିଟା ରଖିଲେ ଆଗାମୀ ଦିନରେ ପାଳାକିଣୀ ବାସିନ୍ଦା ପାଣି ପାଇବେ ବୋଲି ମୁଁ ଆଶା କରୁଛି। ନହେଲେ ବର୍ତ୍ତମାନ ତ ଏବେ ମାର୍ଚ୍ଚ ମାସ ସରି ଜଷ୍ଟ ଏପ୍ରିଲ ମାସ ଷ୍ଟାର୍ଟ ହେଲାଣି, ଆହୁରି ଆଗାମୀ 3 ମାସ ଖରା ଅଛି। ବର୍ତ୍ତମାନ ନେଣିଗୋଡ଼ ବହିବା ବେଳକୁ ଯେଉଁ ଆମମାନଙ୍କୁ ବୁଦ୍ଧି ବା ଚେତା ପଶୁଛି, ଏଇଟା ଆଗରୁ ଚେତା ପଶିବା କଥା, କିନ୍ତୁ ଏଇ ବର୍ଷ ତାହା ପ୍ରଶାସନ ହେଉ ବା PHD ହେଉ ଆଉ ବା ପାଳଳା ପୌର ପରିଷଦ ହେଉ ତା ପାଇଁ ସେମାନେ ଦୃଷ୍ଟି ଦେଲେ ନାହିଁ, ଯାହାଫଳରେ ଆଉ ପାଣିର ଅଭାବ ଦେଖାଗଲା ଏବଂ ବର୍ତ୍ତମାନ ଲୋକମାନଙ୍କ ପାଇଁ ପିଇବା ପାଣିର ସଙ୍କଟ ପାଳଳା ସହରରେ ଦେଖିବାକୁ ମିଳୁଛି। ପାଣି ବିଲକୁଲ ଆସୁନାହାନ୍ତି, କମ୍ପ୍ଲେଣ୍ଟ ଦେଲା ମୁଁ କେତେ ଥର ଆସୁଛନ୍ତି, କମ୍ପ୍ଲେଣ୍ଟ ଦେଉଛନ୍ତି ଲୋକମାନେ, ବେଶୀ ଅବସ୍ଥା ହେଉଛନ୍ତି ପାଣି ପାଇଁ, ପିଇବା ପାଣି କିଛି ନାହିଁ, ସେ ବେଶୀ ପ୍ରୋବ୍ଲେମ। ଏବେ ସ୍ଲାମ ଅଛନ୍ତି, ଏ ସ୍ଲାମ ଖରା ଦିନରେ ପାଣି ନାହିଁ ବୋଲେ କେମିତି ରହିବୁ, ବୋରିଙ୍ଗ ନାହିଁ। ସେପଟେ ପାନୀୟ ଜଳ ସମସ୍ୟାକୁ ନେଇ ଦାନା ବାନ୍ଧୁଛି ଆନ୍ଦୋଳନ। ସ୍ଥାନୀୟ ଆଇନଜୀବୀ ପ୍ରସାଦ କୁମାର ପ୍ରଧାନଙ୍କ ନେତୃତ୍ୱରେ ବହୁ ୱାର୍ଡବାସୀ ଜନସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟାଳୟ ଘେରାଉ କରିବା ସହ ବହୁ ସମୟ ଧରି ଧାରଣାରେ ବସିଥିଲେ। ତେବେ ଏହି ୱାର୍ଡରେ ସହରର ଅଧିକା ପାନୀୟ ଜଳ ସମସ୍ୟା ଦେଖାଯାଉଥିବାରୁ ଏପରି ଚରମ ପଦକ୍ଷେପ ଲୋକମାନେ ନେଇଥିବା କହିଛନ୍ତି। ତେବେ ମହେନ୍ଦ୍ରା ତନିଆ ନଦୀରେ ପାଣି ଶୁଖୁଥିବା ଘଟଣାକୁ ପାଳାକାମୁଣ୍ଡି ଜନସ୍ୱାସ୍ଥ୍ୟ SDO ସ୍ୱାଗତ ନାୟକ ସ୍ୱୀକାର କରିଥିବା ବେଳେ ଯେଉଁଠାରେ ଉତ୍କଟ ପାନୀୟ ଜଳ ସମସ୍ୟା ରହିଛି ସେଠାକୁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣ କରାଯିବ ଏବଂ ସମସ୍ୟା ସମାଧାନ ପାଇଁ ଚେଷ୍ଟା କରାଯିବ ବୋଲି ଗଣମାଧ୍ୟମକୁ କହିଛନ୍ତି। ପାଣି ଏବେ ତ ନଦୀରେ ପାଣି ଶୁଖିଲାଣି, ତ ଏବେ ଇନଟେକ୍ ଆମର ସର୍ଫେସ୍ ସୋର୍ସଟା କମ୍ ହେଉଛି, ତ ଆମେ ସେଇଟାକୁ ରିଡିଷ୍ଟ୍ରିବ୍ୟୁସନ୍ କରି ପାଣି ଦେଉଛୁ, ଯେଉଁଠି ପ୍ରେସର୍ ଡେଫିସିଟ୍ ହେଉଛି ଦେଖୁଛୁ ସେଇ ଟ୍ୟାଙ୍କରର ବ୍ୟବସ୍ଥା କରୁଛୁ ଟ୍ୟାଙ୍କର ବୁଲାଇବା ପାଇଁ। ତେବେ ପାଳାକା ମୁଣ୍ଡିରେ ପାନୀୟ ଜଳ ସମସ୍ୟା ଦୂର କରିବା ଦିଗରେ ଜନସ୍ୱାସ୍ଥ୍ୟ ବିଭାଗ କି ପଦକ୍ଷେପ ନେଉଛି ତାକୁ ହିଁ ଅପେକ୍ଷା। ଗଜପତିରୁ ଜିତେନ୍ଦ୍ର ବାରିକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।